ଆମେ ସାଧାରଣତଃ ଭାବନ୍ତି, ସାହିତ୍ୟିକ ମାନେ, ଯେଉଁମାନେ ସାହିତ୍ୟ ସାଧନା କରୁଛନ୍ତି, ସେମାନେ ବହୁତ ଭଲ ମଣିଷ ହେଇଥାନ୍ତି। ସେମାନେ ସାଧାରଣ ମଣିଷଙ୍କ ଅପେକ୍ଷା ଅଧିକ ସମ୍ବେଦନଶୀଳ ହେଇଥାନ୍ତି। କିନ୍ତୁ ଯଦି ଗୋଟେ ବ୍ୟକ୍ତି ଖରାପ ପ୍ରକୃତିର, ଗୋଟେ ଖରାପ ମଣିଷ, କିନ୍ତୁ ତା ଭିତରେ ସାହିତ୍ୟ ଜ୍ଞାନ ଅଛି ଏବଂ କଳ୍ପନା ଶକ୍ତି ଅଛି, ତାହେଲେ ସେ କ'ଣ ସାହିତ୍ୟ ସାଧନା କରିପାରିବ? ସିଏ ଇଏ ହେଉଛି ସେ ଭଲ ପ୍ରଶ୍ନ ବି। ଇଏ ସେଇ ପ୍ରକାରର କଥା, ଯେମିତି ଯିଏ ଗର୍ଭବତୀ ଅଛି ସେ ମା ହେଇପାରିବ। ଯିଏ ସେ ମାଟି ଯେତେ ଦୁଶ୍ଚରିତ୍ର ହେଇଥାଉ, ମାଆକୁ ଦୁଶ୍ଚରିତ୍ର କହିହେବନି, ଯଦି ସେ ନାରୀଟି ଦୁଶ୍ଚରିତ୍ର ହେଇଥାଉ କିମ୍ବା ଆପଣଙ୍କର ସିଏ ବିଭିନ୍ନ କାମରେ, ଭୁଲ କାମରେ ଥାଉ, କିନ୍ତୁ ଯେହେତୁ ସନ୍ତାନଟିକୁ ଜନ୍ମ ଦେଉଛି, ଆପଣ ତାକୁ ମା ବୋଲି କହିବେ ଏବଂ ଏଇଟା ଗୋଟେ ଭଲ କର୍ମ ବୋଲି କହିବେ। ମାନେ ଆପଣ କହିପାରିବେ ନାହିଁ ଯେ ଗୋଟେ ଖରାପ ଲୋକଟେ, ଖରାପ ଖରାପ ମାଆଟେ ଖରାପ ପିଲାଟାକୁ ଜନ୍ମ ଦେଲା ବୋଲି କହିପାରିବେ ନାହିଁ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଯଦି ମାଆର ଚରିତ୍ରଟି ଏଇଭଳି ହୋଇଥାଏ, ଜନ୍ମ କରିବା ବା ଲେଖିଦେବାଟା ବହୁତ ବଡ଼ କଥା ନୁହଁ। ଲେଖକ ମଧ୍ୟ ଜଣେ ମା, ସେ ମଧ୍ୟ ଜନ୍ମ କରେ, ମାନେ ବର୍ଣ୍ଣ ଲିଙ୍ଗ ନିର୍ବିଶେଷରେ। କାରଣ ଆମେ ଜାଣିଛୁ, ଆମେ ସମସ୍ତେ ଅର୍ଦ୍ଧନାରୀଶ୍ୱର। ଆପଣ ବି ଜଣେ ପୁରୁଷ, ଜଣେ ନାରୀ, ମୁଁ ବି ଜଣେ ପୁରୁଷ ଓ ନାରୀ। ଖାଲି ରୂପ, ଫିଜିକାଲ ଏଣ୍ଟିଟି ଆମମାନଙ୍କର ଅଲଗା। ଭାବନ୍ତୁ, ସେ ପିଲାଟିକୁ ଯେଉଁ ମା ଜନ୍ମ ଦେଲା, ଲେଖକଟି ଯେଉଁ ଲେଖାଟିକୁ ଲେଖିଲା, ଭଲ ବି ଲେଖିପାରେ, ତାର ପାଳନ ପୋଷଣ ସେ କରିବ କେମିତି, ଯଦି ତା ଚରିତ୍ର ଏଇଆ ହେଇଥାଏ? ତାମାନେ ଆପଣଙ୍କ ଇନଡାଇରେକ୍ଟଲି ଏଇଆ ହେଲାନି କି ଯେ ମୁଁ ଜନ୍ମ ଦେଲି ଏବଂ ପିଲାଟିକୁ ଅବହେଳାରେ ଛାଡ଼ିଦେଲି, ପିଲାଟି ଆଇଦର ଅବହେଳାରୁ ମରିଗଲା କିମ୍ବା ଅବହେଳାର ଶିକାର ହେଇକରି ଦୁର୍ବଳ ହେଇଗଲା? ସେମିତି ଜନ୍ମଠାରୁ ବେଶୀ ଅଧିକ ଚିନ୍ତାର କାରଣ ହେଉଛି, ଯେଉଁ ଲେଖାଟିକୁ ଆମେ ଲେଖୁଛେ ତାକୁ ପ୍ରୋଟେକ୍ଟ କରିବା ଆଉ ଷ୍ଟାଣ୍ଡ ଅପ୍ କରିବା ତା ପାଇଁ। ମାନେ ସେଇଠି ଆପଣ you have to stand up for the poetry ବା କ୍ରିଏସନ୍। ନିଜ ନିଜ ଲେଖା ପାଇଁ କି ଛିଡ଼ା ହବା, ଛିଡ଼ା ହେବା କହିବାର ଦରକାର। ସ୍ୱର ଉଠେଇବା। ଆପଣଙ୍କ ପାଖରେ ଯଦି ଭଏସ୍ ନଥିବ, ଆପଣ ଯଦି ଭୁଲ କରିଥିବେ, ଆପଣ କାହାକୁ କ'ଣ କରିବା? ଆଉ ଲୋକମାନଙ୍କ କଥା ଆପଣ କହୁଛନ୍ତି। ପୃଥିବୀରେ ଯଦି ସାହିତ୍ୟିକମାନେ ବଞ୍ଚନ୍ତି, ପାଠକମାନଙ୍କ ପାଇଁ ବଞ୍ଚିଥାନ୍ତି। ପାଠକମାନଙ୍କ ମନରେ ଏଇ ଭ୍ରମ ନ ଆସୁ। କାରଣ ସାଧାରଣତଃ ମୋତେ ଲୋକେ ପଚାରନ୍ତି ଯେ ଇଏ ହେଉଛି କି ଏକ ଗାନ୍ଧର୍ବ କଳା, ସେ ଲେଖା ହେଉଛି ଗାନ୍ଧର୍ବ କଳା, ତମେ କେମିତି କହୁଛ? ତମେ ମଦ୍ୟପାନ କରୁନ, ତମେ ସ୍ତ୍ରୀ ଲୋକମାନଙ୍କ ମିଶୁନ, କେମିତି ତାହେଲେ ଲେଖୁଛ କେମିତି? ଆମେମାନେ ବି ସମସ୍ତେ ସେଇଆ। ଆମ କିଛି ଲୋକ ଅଛନ୍ତି ଯେଉଁମାନେ ଏସବୁ କରନ୍ତି ନାହିଁ କିନ୍ତୁ ଲେଖନ୍ତି। ମୋତେ ଲାଗୁଛି ଏଇ କ୍ୟାଟେଗୋରୀର ଲୋକ ହେବା ଦରକାର ଯେ ଏସବୁ ବିନା ବି ମଧ୍ୟ ଭଲ ଲେଖି ହେବ। କାରଣ ଆମେ ଆମ ଲେଖାର ପ୍ରତିପୋଷଣ କରୁଛୁ, ତାର ଆମେ ଲାଳନ ପାଳନ ଲାଳନ କରୁଛୁ। ପାଳନ କରୁଛୁ, ମା ଭଳିଆ କରୁଛୁ। ଆମେ ମା ଭଳିଆ ମାଟିଏ। ଆପଣଙ୍କ ପତ୍ନୀ ଡକ୍ଟର ମମତାମୟୀ ଚୌଧୁରୀ ବହୁତ ଭଲ ଗଳ୍ପ ଲେଖନ୍ତି, ଉପନ୍ୟାସ ବି ଲେଖନ୍ତି। ଆପଣ ତାକୁ ନେଇକି କେତେ ସନ୍ତୁଷ୍ଟ, କେତେ ଖୁସି ହୁଅନ୍ତି? ପତ୍ନୀଙ୍କ ଆସିବା ପୂର୍ବରୁ ଏଇ ଲେଖା ସବୁ ମୁଁ କୁଆଡ଼େ ପଠାଉନଥିଲି। ମାନେ ସିଏ ବାହା ହେଇକି ଆସିଲା ପରେ ଅଳିଆ ଗଦା ଭିତରୁ, ବହିର ଗଦା ଭିତରୁ ମୋ ଲେଖା ସବୁ ବାହାର କରିଛନ୍ତି। ସେ ହିଁ ସେସବୁକୁ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକା ଯେଉଁ ଯେଉଁ ପ୍ରକାଶକ ପାଖକୁ ମୋର ପଠା ହେଇଛି, ସେ ହିଁ ପଠେଇଛନ୍ତି। ମାନେ କହିପାରେ, ଯଦି ଯେଉଁ ତିନି ଜଣ ଲୋକଙ୍କୁ ମୁଁ ଛାଡ଼ିଲି, ରଘୁନାଥ, ମା ଆଉ ଆମ ଗାଁ, ଏମାନଙ୍କ ଦ୍ୱାରା ମୁଁ ଲେଖିବା ପାଇଁ ପ୍ରେରିତ ହେଇଛି। ଆଉ ଯଦି ଆଜି ମୁଁ କେଉଁଠି ବି ଛିଡ଼ା ହେଇଛି ସାହିତ୍ୟରେ, କେଉଁ ଜାଗାରେ ମୁଁ ପାଦ ରଖିଛି, ଏବଂ ସେ ହେଉଛି ଶ୍ରେୟ କେବଳ ଓ କେବଳ ମମତାମୟୀ ଚୌଧୁରୀଙ୍କର। କାରଣ ସେ ନଥିଲେ ମୁଁ ନା ମୋର କେଉଁଠି ଲେଖା ବାହାରିଥାନ୍ତା, ନା ମୋ ଭିତରେ ଗୋଟେ ଆତ୍ମବିଶ୍ୱାସ ଥାନ୍ତା। ତେଣୁ ମୁଁ ତାଙ୍କ ବିଷୟରେ ବହୁତ ଥର ବହୁତ ଜାଗାରେ କହିଛି ଏ କଥା। ମୋତେ ଲାଗୁଛି ବାରମ୍ବାର କହିବା ଭଲ ଉଚିତ ନୁହଁ, କାରଣ ସେଇ ସବୁ ଶ୍ରେୟ ତାଙ୍କ ପାଖକୁ ଯାଇପାରେ। ଏବେ ଆମର ପରିବାରର ଅଂଶ ବିଶେଷ ହିସାବରେ ଆଉ ଜଣେ ବାନ୍ଧବୀ ଆସିଛନ୍ତି, ଯିଏକି ଏଇସବୁ ମୋର କବିତା ଇତ୍ୟାଦି ଗୀତରେ ପରିଣତ କରିବା ଇତ୍ୟାଦିକୁ ନେଇକରି ସବୁ କାର୍ଯ୍ୟକ୍ରମ କରୁଛନ୍ତି, ଟଙ୍କା ଆସିକି ଖର୍ଚ୍ଚ କରୁଛନ୍ତି। ଆମେମାନେ କେବଳ ଇଣ୍ଟରଭ୍ୟୁ ଦେବା ଏବଂ କବିତା ଲେଖିବା ଭିତରେ ଆଉ କିଛି କାମ କରୁନୁ। ଡକ୍ଟର ଦୀପା ମିଶ୍ର, ବମ୍ବେର ଏକ ୟୁନିଭର୍ସିଟି ଇଂରାଜୀର ପ୍ରଫେସର। ସେ ଆକ୍ଚୁଆଲି ମୋର କ୍ଲାସମେଟ୍ ଥିଲେ। ଆମେ ବାଣୀବିହାରରେ ପଢ଼ୁଥିଲୁ 1990 ମସିହାରେ, ପୋଷ୍ଟ ଗ୍ରାଜୁଏସନ୍ କରୁଥିଲୁ ଇଂଲିଶରେ। ସେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇଥିଲେ ଏବଂ ମୁଁ ଫାର୍ଷ୍ଟ କ୍ଲାସ୍ ସେକେଣ୍ଡ ହେଇଥିଲି। ତେଣୁ ଆମ ଭିତରେ ଏକ ଶତ୍ରୁତା ଥିଲା, କାରଣ ମୁଁ ଭାବୁଥିଲି ସେ ମୋ ଫାର୍ଷ୍ଟ କ୍ଲାସ୍ ଫାଷ୍ଟକୁ ଛଡ଼େଇ ନେଲେ। ଏବେ ସେ ସ୍ୱୀକାର କରୁଛନ୍ତି, ହଁ, ମୁଁ ତୁମ ପାଖକୁ ଛଡ଼େଇ ନେଇଛି। ଏଇ 2 ମାସ ହେଲା, 36 ବର୍ଷ ପରେ ତାଙ୍କ ସହିତ ଚିହ୍ନା ହେଲା। ସେ ସଙ୍ଗୀତ ପାଇଁ କାମ କରିବାକୁ ଚାହୁଁଥିଲେ, ଅକ୍ଷୟ ମହାନ୍ତି ଇତ୍ୟାଦିଙ୍କ ଉପରେ କାମ କରିବାକୁ ଚାହୁଁଥିଲେ ଏବଂ କରୁଛନ୍ତି ମଧ୍ୟ। ସେ କହିଲେ ଯାଇ କାହିଁକି ମୋର ସାଙ୍ଗ ପାଇଁ ମୁଁ ନ କରିବି? ତେଣୁ ତାଙ୍କର ଆୟୋଜନରେ ସେ ଆମ ପରିବାରରେ ବର୍ତ୍ତମାନ ଜଣେ ସଦସ୍ୟ। ତାଙ୍କର ଇନ୍ସପିରେସନ୍ ଆଉ ମୋତେ ମାନେ ଜବରଦସ୍ତ କାମ କରେଇବା। ମମତା ଆଉ ସିଏ ସାରାଂଶ ସାହିତ୍ୟ ପାଇଁ ଦୁଇ ଜଣ ଯାକ ବହୁତ ଅଣ୍ଟା ଭିଡ଼ିକିରି ଲାଗିଛନ୍ତି। ଭଗବାନ ଜାଣନ୍ତି କ'ଣ ହେବ। ତେଣୁ ଏଇମାନଙ୍କ ପରିବାରମାନଙ୍କର ଏଇ ଯେଉଁ ଆଉ ଦୁଇ ଜଣଙ୍କୁ ଛାଡ଼ିଗଲି, ସେମାନେ ଇଂରାଜୀ ନା ଓଡ଼ିଆ ବିଶେଷ ପଢ଼ିପାରନ୍ତିନି, ମୋ ଝିଅ ଆଉ ପୁଅ। କିନ୍ତୁ ପ୍ରଥମ ଅବସ୍ଥାରୁ ସେମାନେ ଭାରି ଖୁସି ହେଉଥିଲେ। ବାପାର ଫଟୋଟା ଦେଖିଲେ ମ୍ୟାଗାଜିନ୍ରେ, ସେ ଛୋଟ ଛୋଟ ଥିଲେ ସେମାନେ, ଏବେ ବଡ଼ ହେଇଗଲେଣି। ସାର୍, ଆମେ ସମସ୍ତେ ଜାଣିଛୁ ଆପଣ ପ୍ରଚାର ପ୍ରସାରଠୁ ବହୁତ ଦୂରରେ ରୁହନ୍ତି। ପ୍ରଚାର ବିମୁଖ ଅନିଲ ପାଢ଼ୀ ସାରାଂଶ ସାହିତ୍ୟ ନାମକ ୟୁଟ୍ୟୁବ୍ ଚ୍ୟାନେଲଟି ଖୋଲିବା ପାଇଁ କାହିଁକି ଭାବିଲେ? ହଁ, ଆକ୍ଚୁଆଲି ପ୍ରକୃତ କଥା ହେଲା ଯେ ୟୁଟ୍ୟୁବ୍ ଚ୍ୟାନେଲ୍ର କନସେପ୍ଟଟି ପ୍ରଥମେ, ମାନେ ସାରାଂଶ ସାହିତ୍ୟର ପ୍ରଥମ କନସେପ୍ଟ ହେଉଛି ମମତାଙ୍କର ଥିଲା। ଆମେ ପ୍ରାୟ 4-5 ବର୍ଷ ତଳେ, ଆମେ କିନ୍ତୁ ଜାଣିନଥିଲୁ ଆ ପ୍ରୋସେସ୍ କ'ଣ। ସାରାଂଶ ସାହିତ୍ୟ ସେ ତାର ତାଙ୍କ ଜଣେ ଷ୍ଟୁଡେଣ୍ଟକୁ କହିକିରି, ଇଞ୍ଜିନିୟର ଅଛନ୍ତି, କ'ଣ ଟିକେ କେମିତି ଖୋଲି ଦେଇଥିଲେ, ଯେଉଁଟାକି ଅଥରାଇଜ୍ଡ ନୁହଁ। ଆମେ କିଛି, ମୁଁ ସେଠି କିଛି କବିତା ପଢ଼ିଥିଲି, ସିଏ ବି କିଛି କବିତା ପଢ଼ିଥିଲେ। ମୁଁ ତ ୟାର ବିରୋଧ ଥିଲି, ବିରୋଧ ଏବେ ବି ମୋତେ ଲାଗେ ଯେ ନିଜ ପ୍ରଚାର ନିଜେ କରିବା କଥା ନୁହଁ, ଯେଉଁଟା ଆପଣ କହିଲେ, ଆଗରୁ ପ୍ରଶ୍ନଟି ପଚାରିଛନ୍ତି ମଧ୍ୟ। ଏ ସଂକ୍ରାନ୍ତରେ ଡକ୍ଟର ଦୀପା ମିଶ୍ର ହିଁ ଆମକୁ ଆଇଡ଼ିଆ ଦେଲେ ଏବଂ ତାଙ୍କର ହଜବେଣ୍ଡ ମିତ୍ରଦତ୍ତ ମହାପାତ୍ର, ଜଣେ ଇଞ୍ଜିନିୟର ଏବଂ ଆନ୍ତର୍ଜାତିକ ବ୍ୟବସାୟୀ ମଧ୍ୟ, ଦୁବାଇରେ ରହନ୍ତି। ସେ ଚାହିଁଲେ ଏଇଟାକୁ ଗୋଟେ ଚ୍ୟାନେଲ୍ କରାଯାଉ। ଆମ ଘରେ ବସିକରି ଡକ୍ଟର ଦୀପା ମିଶ୍ର, ମିତ୍ର ସାର୍, ମମତା ଏବଂ ମୁଁ, ଆମେ ଡିସାଇଡ଼୍ କଲୁ ଗୋଟେ ଚ୍ୟାନେଲ୍ କରିବୁ। ଆଉ ମୁଁ ଯେହେତୁ କିଛି ଟେକ୍ନିକାଲି ଏଥିରେ ସାଭି ନୁହଁ, ଜାଣିନି, ତେଣୁ ସେଥିପାଇଁ ସେ ଲୋକକୁ କହିକି, ତାଙ୍କ ସ୍ୱାମୀ କହିକିରି ଗୋଟେ ଚ୍ୟାନେଲ୍ଟିକୁ ତିଆରି କରିଛନ୍ତି। ଇଏକୁ ମୋଟେ ଇଏ ପ୍ରଚାର ପ୍ରସାର ପାଇଁ ନୁହଁ। ଆମର ପ୍ରକୃତ କାମ ହେଲା ଯାହା ମୋ ପ୍ରଡ୍ୟୁସରଙ୍କର ଆଭିମୁଖ୍ୟରୁ ମୁଁ ଜାଣିଛି, ଡକ୍ଟର ଦୀପା ମିଶ୍ରଙ୍କ ଆଭିମୁଖ୍ୟରୁ, ଭାରତୀୟ ଓଡ଼ିଶାର ସଂସ୍କୃତି, ସାହିତ୍ୟ ୟାକୁ ପ୍ରିଜର୍ଭ କରିବା ପାଇଁ। ଆମେ ଏବେ ଖାଲି ଆମେ ଯେହେତୁ ଚ୍ୟାନେଲଟିକୁ ଆମେ ଚଲେଇଛୁ, ଆମେ ପ୍ରଥମେ ସେ ଯାଇ ପହଞ୍ଚିବା ପାଇଁ କିଛି ନିଜ ନିଜ ଉପରେ କିଛି କରୁଛୁ। ଆଗକୁ ବହୁତ ଜିନିଷ ବାକି ଅଛି ଯାହା ଆମେ କରିବାକୁ ଯାଉଛୁ। ଆଚ୍ଛା, ତାହେଲେ ସାରାଂଶ ସାହିତ୍ୟର ଆଭିମୁଖ୍ୟ ହେଉଛି ଏଇଟା। ଏଇ ଓଡ଼ିଶା ଏଇଟା ସାହିତ୍ୟ, ଓଡ଼ିଆର ଓଡ଼ିଆ କଲଚର ଆଉ ସାହିତ୍ୟକୁ ସାହିତ୍ୟକୁ ଗୋଟେ ପ୍ରସାର କରିବା। ହଁ, ପ୍ରଚାର ପ୍ରସାର କରିବା। ସାର୍, ଆପଣଙ୍କର ଗୋଟେ ଅଣୁଗଳ୍ପ ସଂକଳନ ଅଛି, ଅଣୁଗଳ୍ପ 121। ସେ 21। ସେଥିରେ ସିଏ ବୋଧେ ଓଡ଼ିଆ ସାହିତ୍ୟର ପ୍ରଥମ ଅଣୁଗଳ୍ପ ସଂକଳନ। ଆପଣ ସାଧାରଣତଃ ଜଣେ ଉପନ୍ୟାସ ଧର୍ମୀ କଥାକାର। ସେଇ କ୍ଷେତ୍ରରେ ଆପଣ ଯେତେବେଳେ ଅଣୁଗଳ୍ପ ଲେଖିଲେ, ସେଥିରେ ପ୍ରତ୍ୟେକଟି ଚରିତ୍ରକୁ ପୂର୍ଣ୍ଣ ରୂପରେ ପ୍ରକାଶ କରିପାରିଲେ? ଅଣୁଗଳ୍ପ ହେଉଛି ବିନ୍ଦୁରେ ସିନ୍ଧୁ ଦର୍ଶନ କରିବା, ଆପଣଙ୍କର ଗୋଟେ ନ୍ୟୁକ୍ଲିୟସ୍ ଭିତରେ ଟୋଟାଲ୍ ଜିନିଷକୁ ଦେଖିବା। ମୁଁ ସବୁବେଳେ, ବହୁତ ସମୟରେ ମୋତେ ବଡ଼ ବଡ଼ ଲୋକ, ବଡ଼ ବଡ଼ କବି ଲେଖକ, ଏ ଝଙ୍କାରରେ ତୁମେ ତ 14 ପୃଷ୍ଠା ନେଇଯାଉଛ, ମାନେ ମଜାରେ କହନ୍ତି। ଡକ୍ଟର ଦୀପକ ମିଶ୍ରଙ୍କ କଥା କହୁଛି, ବର୍ତ୍ତମାନ ଡକ୍ଟର ରାମଚନ୍ଦ୍ର ବେହେରାଙ୍କ କଥା ବି ମୁଁ କହୁଛି। ଆରେ, ତୁ କେତେ ବଡ଼ ବଡ଼ ଲେଖୁଛୁ। ମୁଁ ଭାବୁଥିଲି ବୋଧେ ମୁଁ ଛୋଟ ଲେଖିପାରିବିନି। ଉପନ୍ୟାସ ଲେଖିବାଟା ମୁଁ ମମତା, ପତ୍ନୀ ମମତାଙ୍କ ପାଖରୁ ଜାଣିଛି। କାରଣ ମୁଁ ଉପନ୍ୟାସ ଲେଖିପାରୁନଥିଲି। ମୁଁ କହିଲି, ଆରେ, ସିଏ ଲେଖିପାରୁଛି, ମୁଁ କ'ଣ ଲେଖିପାରିବିନି? ମୋ ଗପ ଗୁଡ଼ା ତ ଉପନ୍ୟାସ ଭଳିଆ, ଏତେ ଲମ୍ବା ଲମ୍ବା। ପୁରୁଣା ଗପ ଦେଖିବେ, ବହୁତ ଲମ୍ବା ଗପ ମୁଁ ଲେଖେ। ତାପରେ ମୋତେ ଲାଗିଲା ଯେ ମୁଁ ବୋଧେ ଛୋଟ ଅଳ୍ପରେ କଥା କହିପାରିବି ନାହିଁ। ତେଣୁ ଗୋଟେ ପରୀକ୍ଷାମୂଳକ ଭାବରେ ମୁଁ ଅଣୁଗଳ୍ପ ଲେଖିବା ଆରମ୍ଭ କଲି। 121ଟାରେ ସେ ଗପଟି, ସେ ଇଏଟି ଶେଷ ହେଲା। ଆପଣଙ୍କ ବଡ଼ କଥା ହେଲା, ଆପଣ ଯେଉଁ ଚରିତ୍ରଟିକୁ ବାଛିବେ ତାକୁ ଗୋଟେ ଆପଣଙ୍କର କାମ ଗୋଟେ ଇଏ ହେଲା, ଗୋଟେ ଇଲାଷ୍ଟିକ୍ ଭଳିଆ ଜିନିଷ। ଆପଣ ଟାଣିଲେ ଲମ୍ବିବ, ନହେଲେ ଛୋଟଟେ ହେଇକି ରହିବ, ଚୁଇଂ ଗମ୍ ଭଳିଆ ଜିନିଷ। ତେଣୁ ଆପଣଙ୍କୁ ମୋ ବିଶେଷ ଟାଣିବାକୁ ଚେଷ୍ଟା କରନି। ଟାଣିଲେ ପ୍ରତ୍ୟେକ ଗପ ଗୋଟେ ଉପନ୍ୟାସ ବି ହେଇପାରିବ। ତାପରେ ମୋର ବି ଆଉ ଗୋଟେ 53 କି 54ଟି ଗପ ଅଛି, -1/12 ଏବଂ ଅନ୍ୟାନ୍ୟ ଗଳ୍ପ ଅଛି। ସେଠି ବି ଗୋଟେ ଛୋଟ ଅଣଗଳ୍ପ ଭଳିଆ। ତାମାନେ କହିବାକୁ ଗଲେ ମୁଁ ପାଖାପାଖି 200 ଅଣଗଳ୍ପ ଲେଖିଛି। ରାମାୟଣ କଥା କହିଲେ ମୁଁ କହିବି ରାମ, ରାବଣ ଆଉ ସୀତାଙ୍କ କଥା ଗୋଟେ ଲାଇନ୍ରେ ବି କହିପାରିଲି। ତାକୁ ଟାଣିଲେ ତ ରାମାୟଣ ହେବ ସିଏ। ତେଣୁ ଚରିତ୍ର ଫୋକସ୍ ବ୍ୟତୀତ ବିଷୟବସ୍ତୁର ଫୋକସ୍ ହେଉଛି ଅଣୁଗଳ୍ପର ସାରାଂଶ। ସାର୍, କିଛି ଆପଣଙ୍କ ଭିତରେ ଅବଶୋଷ ଅଛି ଯୋଉଟା ଆପଣ ଏଯାଏ ଲେଖିପାରିନାହାନ୍ତି? ମୋର ଅବଶୋଷ ତ ବହୁତ ଅଛି, ମୁଁ ଜାଣିନି। ମୁଁ ତ ଆଉ ଲେଖିବା ଛାଡ଼ି ଦେଇଛି ମ୍ୟାଡ଼ାମ୍। ମୁଁ ପ୍ରାୟ 2 ବର୍ଷ ହେଲା କିଛି ଲେଖୁନି। ଯେତେବେଳେ ଲେଖୁଥିଲି, କିଛି କିଛି ସମ୍ପାଦକ ମୋ ମୋ ପାଖରେ କହୁଥିଲେ, ଅମୁକ କହିଲା ଯେ ଅନିଲ ପଡ଼ି କ'ଣ ପୂଜା ସଂଖ୍ୟାରେ 22ଟା ଗପ ଲେଖୁଛି। ଏବେ ମୁଁ ଆଦୌ ଲେଖୁନି, କେହି ଥରେ ବି ଜଣେ ବି କହୁନାହାନ୍ତି କାହିଁକି ଆପଣ ବନ୍ଦ ହେଇଯାଇଛନ୍ତି। ତାକୁ ମଜା ଲାଗୁଛି। ମୁଁ ବନ୍ଦ ଏଇଥିପାଇଁ କରିଛି ଯେ ଏଇ କଥା ଗୁଡ଼ା ବାରମ୍ବାର ଶୁଣିଲା ପରେ ମୁଁ ଗୁଡ଼ାଏ ଲେଖୁଛି ଗୁଡ଼ାଏ ଲେଖୁଛି, ମୁଁ ଟିକେ ବନ୍ଦ କରିଦେଲି। ମୁଁ କହିଲି ନାଇଁ ମୋ ସେଥିରେ କ'ଣ ଅଛି, ମୋର କୃଷ୍ଣ ଶ୍ରୀକୃଷ୍ଣଙ୍କୁ ଭଲ ପାଇବା ଦରକାର, ଆଉ ମୋ ପରିବାର ସହିତ ରହିବା ଦରକାର, ଶୋଇବା ଟିକେ ଦରକାର, ବାସ୍ କାମ ସରିଲା। ଆଉ ଆପଣଙ୍କର ଅବଶୋଷ ହେଉଛି ମୁଁ ଇତିହାସକୁ ନେଇ କିଛି ଲେଖିବାର ଇଚ୍ଛା ଥିଲା, ଲେଖିପାରିନି, ଭାବୁଛି ତାକୁ ଲେଖିବି। ଆଉ ଆଉ ତ ଅନ୍ୟାନ୍ୟ ବିଷୟବସ୍ତୁ ଉପରେ ମୁଁ ଲେଖିଛି, ଯେମିତିକି ଆପଣଙ୍କର କାୟ ଲୋକର ତନ୍ଦ୍ରା। କାୟ ଲୋକର ତନ୍ଦ୍ରାଟି ବର୍ତ୍ତମାନ ଡକ୍ଟର ଦୀପା ମିଶ୍ର ତାର ଇଂଲିଶ ଟ୍ରାନ୍ସଲେସନ୍ ସାରିଛନ୍ତି। ସେ ବହିଟି ଏକ ଆମେରିକାନ ସଂସ୍ଥା ଦ୍ୱାରା ପ୍ରକାଶିତ ହେବାକୁ ଯାଉଛି। ଏଥିରେ ମୋର କ୍ରେଡ଼ିଟ୍ କିଛି ନାହିଁ, ଏଇଟା ହେଉଛି ଡକ୍ଟର ଦୀପା ମିଶ୍ରଙ୍କ କ୍ରେଡ଼ିଟ୍, ମୋର କିଛି ନାହିଁ କ୍ରେଡ଼ିଟ୍। ଆଉ ବହୁତ ଶୀଘ୍ର ଆସିବ ବହିଟି। ମୁଁ ବହୁତ ଜିନିଷ ଲେଖିଛି ଆଧ୍ୟାତ୍ମିକତାକୁ ନେଇକି, ଯେମିତି ଆପଣ କହିଲେ ଅରଣ୍ୟ ଅଜଗର। ଅରଣ୍ୟ ଅଜଗର। ଅରଣ୍ୟ ଅଜଗର, ଅରଣ୍ୟ ଅଜଗର ଶବ୍ଦଟି ଆସିଛି ଆପଣଙ୍କର ପ୍ରକୃତରେ ଭାଗବତରୁ। ତାର ଅର୍ଥ ବହୁତ ବ୍ୟାପକ। ଯଦିଓ ନାଁଟି ଦେଇଛି ମାନେ ଅରଣ୍ୟ ଅଜଗର, ମୁଁ ବି ନିଜେ ଠିକ୍ରେ ଜାଣିନି ଅରଣ୍ୟ ଅଜଗର କ'ଣ। ତାର ବହୁତ ଭାବାର୍ଥ ଆପଣ କରିପାରିବେ। ଐତିହାସିକ ଉପନ୍ୟାସ ଗୋଟେ ଲେଖିବାକୁ ଇଚ୍ଛା ଥିଲା। ମମତାମୟୀ ଚୌଧୁରୀ ଏଇସବୁ ଗୁଡ଼ାଏ କାମ କରନ୍ତି, ମନ୍ଦିର, ମିଥିକାଲ୍ କ୍ୟାରେକ୍ଟର୍ସ। ମୁଁ ମିଥିକାଲ୍ କ୍ୟାରେକ୍ଟର୍ସକୁ ନେଇକି ଲେଖିପାରିନି, ଲେଖିନାହିଁ ଆଜି ଯାଏ। ମୋର କଥା ହେଉଛି ମୁଁ ନିଜେ ହିଁ ନିଜେ ମିଥ୍ ତିଆରି କରେ, ଯେମିତି କାୟ ଲୋକର ତନ୍ଦ୍ରା। ମୁଁ ଆଉ ଗୋଟେ ମୋର ଉପନ୍ୟାସ ଅଛି ଆଦିମୂଳ। ଆଦିମୂଳ ସେଟାକୁ ଟାଇମ୍ ପାସ୍ ପ୍ରକାଶ କରିଛନ୍ତି, ଯେଉଁଟାକି ମାନେ ଗୋଟିଏ ମାତ୍ର ନଭେଲ ହିସାବରେ ପ୍ରକାଶ ପାଇଥିଲା ଆମ ସମୟର ସୃଜନୀ ହରିହର ଶୁକ୍ଳଙ୍କ ପତ୍ରିକାରେ। ମୋ ଜୀବନରେ ସବୁଠୁ ବେଶୀ ଟଙ୍କା ପାଇଥିଲି ସେଇ ଉପନ୍ୟାସଟି ପାଇଁ, 20,000 ଟଙ୍କା ପାଇଥିଲି। ସେଥିରେ ହେଉଛି ଯେଉଁ ଆପଣଙ୍କର ଅନନ୍ତ ସାପ, ସାତଫଣା ସାପ ବିଷୟରେ ମୁଁ ସେଇ କିମ୍ବଦନ୍ତୀଟିକୁ ମୁଁ ନେଇଛି। ଐତିହାସିକ ନଭେଲଟି ଲେଖିବାକୁ ଇଚ୍ଛା ଅଛି। ସ୍ୱାଧୀନତା ପରବର୍ତ୍ତୀ, ସ୍ୱାଧୀନତା ପୂର୍ବବର୍ତ୍ତୀ ଜିନିଷକୁ ନେଇକି ଲେଖିବାର ଇଚ୍ଛା ଅଛି। ଦେଖାଯାଉ ଭଗବାନ କ'ଣ କରୁଛନ୍ତି, ଲେଖିପାରିବି କି ନାହିଁ ସନ୍ଦେହ। ଆଶା କରୁଛି ଆପଣ ଲେଖନ୍ତୁ। ସାର୍, ଏବେ ଆପଣ କହିଲେ ସୃଜନୀରୁ ଆପଣ କିଛି ପାରିଶ୍ରମିକ ପାଇଥିଲେ। ଆମ ଓଡ଼ିଶାରେ ଲେଖାକୁ ବୃତ୍ତି କରିକି ଜଣେ ଲେଖକ ଚଳିପାରିବ? ଆପଣଙ୍କୁ ମୁଁ ଦୁଇଟି କଥା କହୁଛି ଏକ୍ସପିରିଏନ୍ସ ଏଇଥିପାଇଁ। ଅଶୋକ ମହାନ୍ତି ମୋର ଗୋଟେ ବହିର ଯେଉଁ ଆପଣ କହନ୍ତି କ'ଣ ରୟାଲ୍ଟି, ରୟାଲ୍ଟି, ରୟାଲ୍ଟି ମୋତେ ପଠେଇଥିଲେ 2400 ଟଙ୍କା। ମୁଁ 2400 ଟଙ୍କା ମନା କଲି ତାଙ୍କୁ ଫୋନ୍ କରିକି, ଭାଇ କ'ଣ ଟଙ୍କା ଦେଉଛ ଏମିତି? ନା ନା ରଖ। ମୁଁ ରଖିଲି। ମୋର ପ୍ରଥମ ପବ୍ଲିସର ଯିଏ ହେଉଛନ୍ତି ଓଡ଼ିଶା ବୁକ୍ ଷ୍ଟୋର୍, ସିଏ ମୋତେ ଥରେ ପ୍ରଥମ ବହିରେ 1500 ଟଙ୍କା ଦେଉଥିଲେ। ମୁଁ କହିଲି ଆରେ ଆପଣ ତ ଛାପିବେ, କାହିଁ ରଖନ୍ତୁ। ମୋତେ ଲାଜ ଲାଗିଲା। କିନ୍ତୁ କିଛି ପତ୍ରିକା ମାନେ ସବୁଠୁ ବେଶୀ ଅଧିକା ପଇସା ଦେଉଥିବା ସଂସ୍ଥା ହେଉଛି ଆମ ସମୟର ସୃଜନୀ। ବଢ଼ିଆ ଟଙ୍କା ଦିଅନ୍ତି ସିଏ। ଯେହେତୁ ମୁଁ ନିଜେ 20,000 ଟଙ୍କା ପାଇଛି ସେ ନଭେଲଟି ପାଇଁ। ତାପରେ କାଦମ୍ବିନୀ ବି ଦେଉଛି। ତାପରେ ଆପଣଙ୍କର ସମାଜର ଯେଉଁ ବାହାରୁଛି ଗୋଟେ ପତ୍ରିକା, ସେଟା ବୋଧେ ସତ୍ୟବାଦୀ। ସତ୍ୟବାଦୀ, ସତ୍ୟବାଦୀ ଦେଉଛି। କଥା ବି ଦେଉଛି ପଇସା। ତେଣୁ ସାର୍, କିନ୍ତୁ ଯେମିତି ଦେଖାଯାଏ ନା ୱେଷ୍ଟ ବେଙ୍ଗଲରେ ସେମାନେ ତାଙ୍କର ଜଣେ ଲେଖକ କେବଳ ଲେଖିକି ସେ ତାର ଜୀବନକୁ ତାର ବୃତ୍ତି ହେଇଯାଉଛି ତାର ସେଇଟା। ବୃତ୍ତି ହେଇପାରୁଛି। ସେଇ ଜିନିଷଟା ଆମ ଓଡ଼ିଶାରେ ହଉନି। ସେଥିପାଇଁ କ'ଣ କମି ରହିଯାଉଛି? ମୁଁ ଶୁଣୁଥିଲି, ମାନେ ମୋତେ ମୁଁ ଜାଣିନି ଏଇଟା ସତ୍ୟତା କେତେ। ଯେତେବେଳେ ଆମେ ନୂଆ ନୂଆ ଲେଖୁଥିଲୁ, ଆମେ ଶୁଣୁଥିଲୁ ଯେ ପ୍ରକାଶକମାନେ, ସମ୍ପାଦକମାନେ କିଛି ଲେଖକଙ୍କୁ ଟଙ୍କା ଦେଇକରି ହୋଟେଲ ବୁକ୍ କରିକି ରଖୁଛନ୍ତି ଆମ ଓଡ଼ିଶାରୁ, ଏବଂ ସେଠି ନଭେଲଟି କି କ'ଣଟେ ଲେଖିବା ଇଏ ହେଉଛି। ଯେତେବେଳେ ଲେଖୁଥିଲୁ ଆମେମାନେ ସ୍ୱପ୍ନ ଦେଖୁଥିଲୁ ଆମେ ବି ଦିନେ ପୁରୀରେ ରହିବୁ, ଲେଖାଲେଖି କରିବୁ। ଏଇଟା ମିଥ୍ କି ରିଆଲିଟି ମୁଁ ଜାଣିନି। ଏଇଟା ବୋଧେ ଶୁଣିବା କଥା। ଆମେମାନେ ଉତ୍ସାହିତ ହେବା ଦରକାର ଯେ ଏମିତି ହେଉଥିଲା ଯଦି ଭଲ କଥା। ଏବେ କାହିଁକି ହେଉନି ମୁଁ କହିପାରିବିନି। ତାପରେ ଆପଣ ଗୋଟେ କଥା ଦେଖନ୍ତୁ, ଯିଏ ସମ୍ପାଦକ ତା ବହିଟିକୁ କିଣୁଛି କିଏ ପ୍ରକୃତରେ? ସାର୍, ଯଦି ଭଞ୍ଜ ସାହିତ୍ୟ ଗୋଟେ ଚଷା ଗାଇକି ହଳ କରୁଥିଲା, ତାହେଲେ ଆମ ସାହିତ୍ୟ ସାଧାରଣ ଲୋକ ପାଖରେ ପହଞ୍ଚି ପାରୁନି କାହିଁକି? ହଁ, ମୁଁ ସେ କହୁଛି ପରା, ଆପଣଙ୍କର ଯେତେବେଳେ ସାହିତ୍ୟିକମାନଙ୍କ ପାଠକମାନଙ୍କ ସଂଖ୍ୟା ସାହିତ୍ୟିକମାନଙ୍କଠୁ ଅଧିକା ହେଇଯିବ, ଆପଣଙ୍କର କେତେ ପରସେଣ୍ଟ ଓଡ଼ିଶାର 4 କୋଟି ଲୋକରୁ କେତେ ପରସେଣ୍ଟ ଲୋକ କିଣୁଥିବେ? ମାତ୍ର ମୋତେ ଲାଗୁଛି 700-800 ଲୋକଙ୍କ ଭିତରେ ସାହିତ୍ୟ ସୀମିତ ଥିବ, ଯେଉଁଥିରେ କି ସାହିତ୍ୟିକମାନେ ନିଜେ ଲେଖା ଲେଖିଦେଲା ପରେ ଭାବୁଛନ୍ତି ଆମେ ବିଶ୍ୱର ଶ୍ରେଷ୍ଠ ଲେଖକ ହେଇଗଲୁ, ଆମକୁ ସମସ୍ତେ ପଢ଼ି ପକେଇଲେ, ସମସ୍ତେ ଜାଣି ପକେଇଲେ। ମୁଁ କାଲି ଜଣେ ମୋର ବନ୍ଧୁ କହୁଥିଲେ, ରେଭେନ୍ସାର ଜଣେ ପ୍ରଫେସର ଅଛନ୍ତି, ସିଏ ମୋର ଗୋଟେ ଇଣ୍ଟରଭ୍ୟୁ ଦେଖିକି କହିଲେ ଯାହା ହଉ ଆପଣଙ୍କ ଦ୍ୱାରା ଆମେ ଜଣେ ରାଇଟରଙ୍କୁ ଚିହ୍ନିଲୁ। ମୋତେ ଭାରି ଖରାପ ଲାଗିଲା। ମୁଁ କହିଲି, ପ୍ରଫେସର ହେଇଛନ୍ତି, ମୁଁ 40ଟା ବହି ଲେଖିଲିଣି, ମୋତେ ଜାଣିନାହାନ୍ତି, କେମିତି ଏମିତି କେମିତି ହେଉଛି? ପ୍ରକୃତ କଥା ହେଲା ଯେ ଆପଣଙ୍କର ପାଠକୀୟତା ସୃଷ୍ଟି କରିବାର ଦାୟିତ୍ୱ ତ ନିଜେ ପ୍ରକାଶକଙ୍କ ଉପରେ ନିର୍ଭର କରେ, ସୃଷ୍ଟି ଓ ସ୍ରଷ୍ଟା ଉପରେ ନିର୍ଭର କରେ ଆପଣଙ୍କର, ଆଉ ଲେଖକ ଉପରେ ବି ନିର୍ଭର କରେ। ବାହାରେ ଆମେ ଏବେ ଦେଖୁଛେ, ବାହାରର ଯେଉଁମାନେ ହିନ୍ଦୀରେ ଲେଖୁଛନ୍ତି, ସେମାନେ ତାଙ୍କ ନିଜ ବହି, ହିନ୍ଦୀ ଏବଂ ଇଂରାଜୀରେ ସେମାନେ ନିଜ ବହିର ପ୍ରଚାର କରୁଛନ୍ତି। ସେଥିରେ ସେମାନେ କିଛି ସଂକୋଚ ଭାବୁନା ଅନୁଭବ କରୁନାହାନ୍ତି। କିନ୍ତୁ ଆମ ଓଡ଼ିଶାରେ ଓଡ଼ିଆ ଲେଖକଟି ଯେତେବେଳେ ନିଜ ବହି ବିଷୟରେ ପଦେ କହେ ନା, ସେଥିରେ ଲୋକମାନେ କୁହନ୍ତି, ନିଜ ବହିକୁ ସେ କେତେ ପ୍ରଚାର କରୁଛି। ତ କାହିଁକି କହିଲେ ମ୍ୟାଡ଼ାମ୍, ଏଇଠି ପତ୍ରିକା ଆଉ ବହି ବିକ୍ରି ନ ହେବାର କାରଣ କ'ଣ ହେଉଛି? ଗୋଟେ ପ୍ରଧାନ କାରଣ ମୁଁ ଆପଣଙ୍କୁ କହୁଛି, ଟିକେ ତାକୁ ବିଚାର କରିବେ। ଯେଉଁ ଲୋକଟି ବହିଟାକୁ ଦେଖିଲା, ପତ୍ରିକାଟାକୁ ଦେଖିଲା, ପ୍ରତୀକ୍ଷା ଜେନା ଲେଖିଛନ୍ତି, ଏଇଟା ୟାଠୁ ତ ମୁଁ ବେଟର୍ ଲେଖିଦେବି, ମାନେ ସେଇଠୁ ସେ ରିଜେକ୍ଟ କରିବେ। ଅନିଲ ପାଢ଼ୀ ଲେଖିଛି, ନିଜକୁ ଇଏ କ'ଣ? ବଡ଼ ଭାବିବା। ମୁଁ ତ ନିଜେ ଲେଖକ, ଅହଙ୍କାର। ମୁଁ ଅନ୍ୟର କ'ଣ ପଢ଼ିବି? Let them read me. ସମସ୍ତେ ମୋତେ ପଢ଼ନ୍ତୁ, ମୁଁ କାହାକୁ ପଢ଼ିବି ନାହିଁ। ଏଇ ଭାବନା, ଚିନ୍ତାଧାରା ଯେତେ ପର୍ଯ୍ୟନ୍ତ ସାହିତ୍ୟରୁ ଯିବନି, ପାଠକ ସୃଷ୍ଟି ହେଇପାରିବେନି। ଆଗେ ପାଠକମାନେ ହିଁ ଶିଖିବା ଦରକାର ଯେ ମୁଁ ଭଲ ଜିନିଷଟାକୁ ପଢ଼ିବି ନା ସେକରେ ନୁହଁ। ଅନିଲ ପାଢ଼ୀ କି ମମତାମୟୀ ଚୌଧୁରୀ କି ଅନ୍ୟାନ୍ୟ କିଏ, ମୁଁ ସେଇ ସେକରେ ନୁହଁ। ଛୋଟ ପିଲାଟି ବି ହଉ, ଗୋଟିଏ ଗୋଟେ ଗପ ବି ଲେଖିଥିଲେ ବି ଯେ ମୁଁ ପଢ଼ିବି ଭଲ ଜିନିଷଟା, ମୋତେ ଲାଗୁଛି ଭଲରେ ପଢ଼ିବି। ସିଏ ତ ସବୁବେଳେ ଭାବିବ, ମୁଁ ୟାଠୁ ବେଟର୍ ଲେଖିପାରିଥାନ୍ତି, ପଢ଼ିବି କ'ଣ, ଇଏ ମୋତେ କ'ଣ ଶିଖେଇବ? ସେଇ ହେଉଛି ବଡ଼ ପ୍ରୋବ୍ଲେମ୍। ଏଇଟା ହେଉଛି ପାଠକୀୟତା କମିବାର କାରଣ। ସାର୍, ନୂଆ ପିଲାମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ? ନୂଆ ପିଲାମାନେ ମୋତେ ଲାଗୁଛି ଏତେ ପ୍ରଚାର ପ୍ରସାର ସପକ୍ଷରେ ନ ଯାଆନ୍ତୁ। ସାଧନା ସବୁବେଳେ ଏକାନ୍ତରେ କରାଯାଏ। ମୋର ଏଯାଏ ବି ବିଶ୍ୱାସ, ଋଷିମୁନିମାନେ କାହିଁକି ଜଙ୍ଗଲକୁ ପଳାଉଥିଲେ? ଏଥିପାଇଁ ଯେ ଏକାନ୍ତରେ ସାଧନା କରାଯାଏ। ଏକାନ୍ତରେ ସାଧନା କରନ୍ତୁ। ଭୁବନେଶ୍ୱରର ବର୍ତ୍ତମାନ ଯେଉଁ ସାହିତ୍ୟର ମାର୍କେଟ ତିଆରି ହେଇଛି ପ୍ରତ୍ୟେକ ଭୁବନେଶ୍ୱର ମାସରେ ଗୋଟେ ଗୋଟେ ଲିଟ୍ ଫେଷ୍ଟ ଲିଟ୍ ଫେଷ୍ଟ ହେଉଛି। ଆପଣ ତ ମୋତେ ଲାଗୁଛି ଆପଣଙ୍କର ଯେଉଁ ନ୍ୟୁଜ୍ ଆମେ ଦେଖୁଛେ ଟିଭିରେ, ତାଠୁ ବେଶୀ ହେଉଛି ସାହିତ୍ୟ ସାହିତ୍ୟ। ସଭା ହେଉଛି ଭୁବନେଶ୍ୱର। ଆଉ ଦୁଃଖର କଥା, ତାକୁ କଭର କେହି କରୁନାହାନ୍ତି। ଏସବୁ ନିଜେ ନିଜେ ଲୋକଙ୍କୁ ଡାକିକିରି କଭର କରାଉଛନ୍ତି। କେହି ଯିବାକୁ ବି ଚାହୁଁନାହାନ୍ତି। ଲୋକେ ଯାଉଛନ୍ତି ଟାଇମ୍ ପାସ୍ ପାଇଁ। କେହି ଜଣେ ସିରିୟସ୍ ଲୋକ ସେଠି ଯାଉନି। ଆଉ ମୁଁ ନ ଯିବାର କାରଣ ମଧ୍ୟ ତ ସେଇଟା, ଟାଇମ୍ ପାସ୍ ପାଇଁ ଲୋକ ଯାଉଛନ୍ତି। ଲିଟ୍ ଫେଷ୍ଟ କେତେ ହେଉଛି, କେତେ ଫେଷ୍ଟିଭାଲ୍ ହେଉଛି, କେତେ ପୁରସ୍କାର ଦିଆଯାଉଛି, ଆପଣ ଗଣିପାରିବେ ଏଇ ପୁରସ୍କାରମାନଙ୍କୁ? ସୌଭାଗ୍ୟର କଥା, ଯାହା ହଉ ମୁଁ ସେଥିରେ ଇନକ୍ଲୁଡେଡ଼ ନୁହଁ। ମୁଁ ଆଜି ନିଜକୁ ଗର୍ବ ଅନୁଭବ କରିକି ଆପଣଙ୍କ ଆଗରେ କହୁଛି ଯେ ଲିଟ୍ ଫେଷ୍ଟ କମାନ୍ତୁ। ଲିଟ୍ ଫେଷ୍ଟରେ ବୁଲିବା, ନିଜର ମାନେ ବିଜ୍ଞାପନ କରାଇବା। କିଛି ଲୋକ ଥୋଡ଼େ ପ୍ରତିଷ୍ଠିତ ଲୋକଙ୍କୁ ଧରି ପକାଇଲେ, ପ୍ରତିଷ୍ଠିତ ଲୋକ ବି ଭାବିଲେ ମୋର ଗୋଟେ ଗ୍ରୁପ୍ ତିଆରି ହେଇଗଲା, ଏମାନେ ଯାହା ହେଲେ ବି ମୋତେ ପଢ଼ିବେ। ଇଏ ଭାବିଲେ ତାଙ୍କ ଜରିଆରେ ମୁଁ କିଛି ପୁରସ୍କାର ପାଇଯିବି କି ଉପରକୁ ଉଠିଯିବି। ସେମିତି ହୁଏନି ମ୍ୟାଡ଼ାମ୍। ସାର୍, କିନ୍ତୁ ଆମେ ଯଦି ୟାକୁ ସକାରାତ୍ମକ ଭାବରେ ବି ଭାବିବା, ତା ସତ୍ତ୍ୱେ ବି ପାଠକୀୟତା ବଢ଼ୁନି। ତା ସତ୍ତ୍ୱେ ବି ବହି ବିକ୍ରି ଆମେ ଯେମିତି ଭାବୁଛେ ସେଇ ଆକାରରେ ହେଇପାରୁନି। ତା ସତ୍ତ୍ୱେ ବି ଲୋକମାନଙ୍କ ଭିତରେ ସାହିତ୍ୟକୁ ନେଇକି ଆଗ୍ରହ ସୃଷ୍ଟି ହେଉନି। ଆପଣ ବି ଜାଣିଛନ୍ତି, କିଛି ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରେ, ମୁଁ ଚିହ୍ନିନି, ଜାଣିନି, ଯେହେତୁ ମୁଁ ତ ମିଶିନି, ଜାଣିନି। କିଛି ଲୋକ କ୍ଲେମ୍ କରୁଛନ୍ତି ତାଙ୍କ ବହି ବାହାରିଲା ମାନେ କୁଆଡ଼େ ହଟ୍ କେକ୍ ଭଳିଆ ସେଲ୍ ହେଇଯାଉଛି। ସେ ପ୍ରକାଶକଙ୍କୁ ପଚାରିବାକୁ ପଡ଼ିବ ଯେ ଆପଣ ତାହେଲେ ତ ସେଇ ଗୋଟିଏ ଲୋକର ଛାପନ୍ତୁ, ଆପଣଙ୍କ ଲାଭ ତ ହେବ ନା। ଆମ ସମସ୍ତଙ୍କ ଠି ଟିକେ ଭୁଲ ରହୁଛି। ଲେଖକମାନଙ୍କର ରହୁଛି, ପାଠକମାନଙ୍କର ରହୁଛି, ପ୍ରକାଶକମାନଙ୍କର ରହୁଛି। ମୋତେ ଲାଗୁଛି ଆମକୁ କଣ୍ଟ୍ରୋଲ କେବଳ କରିପାରିବେ ପ୍ରକାଶକମାନେ, କାରଣ ସବୁଠୁ ଗୁରୁ ଦାୟିତ୍ୱ ସେମାନେ ନେଉଛନ୍ତି। ଗୋଟେ ବହିଟେ ବହୁତ ଏକ୍ସପେନ୍ସିଭ୍ ଛପେଇବା। ଆପଣ ଜଣେ ଏତେ ବଡ଼ ସାହିତ୍ୟିକା, ଆପଣ ଜାଣିଥିବେ ବହିଟା କେତେ ଏକ୍ସପେନ୍ସିଭ୍ ହେଉଥିବ। ତେଣୁ ମୋତେ ଲାଗୁଛି ସେମାନେ ସିଲେକ୍ସନ୍ କରନ୍ତୁ କମ୍। 5ଟା ବହି ଛାପିବା ଅପେକ୍ଷା ଆଉ ଜଣ ଗୋଟାଏ କପି କ୍ୱାଲିଟିକୁ ନା, ଗୋଟାଏ କପି ଧ୍ୟାନ 5ଟା ଦିଅନ୍ତୁ। ବିକ୍ରି ହେବା ଅପେକ୍ଷା ଗୋଟିଏ ବହି ଛାପନ୍ତୁ, ସେ ବହିଟା 200 ବିକ୍ରି ହେଉ, ପଇସା ସମାନ ଆସିଯିବ ଆପଣଙ୍କ ପାଖରେ। ମୁଁ ଶୁଣିଛି ଅଶୋକ ମହାନ୍ତି, ମୋର ଯିଏ ସବୁଠୁ ବଡ଼ ପ୍ରକାଶକ, ସିଏ କୁଆଡ଼େ ବହିଟାକୁ ପଢ଼ନ୍ତି ଛାପିବା ଆଗରୁ। ଆଉ କେତେ ଜଣ ପାଠକ ପ୍ରକାଶକ ମଧ୍ୟ ପଢ଼ନ୍ତି। ମୁଁ ଚାହେଁ ଏଇଟା ହିଁ ହେଉ। ଯଦି ପ୍ରକାଶକର ମନକୁ ନ ପାଇଲା, ସେ ବହିକୁ ଛପା ନ ଯାଉ। ଖାଲି ଫର୍ the sake of ମୁଁ 500ଟା ଯୋଉଟା ଆଗରୁ କଟକର ପବ୍ଲିସର ମାନେ କରୁଥିଲେ। କରୁଥିଲେ। କଟକ ଯାହା ବି ହେଲେ ବାଲୁ ବଜାର ହିଁ ଆମର, କାରଣ ଆମେ ପ୍ରଥମେ ଚିହ୍ନଥିଲୁ ଭୁବନେଶ୍ୱରକୁ, ଆମେ ବାଲୁ ବଜାରରୁ ଆରମ୍ଭ ହେଇଛୁ। ବାଲୁ ବଜାରରେ ଅନେକ ପ୍ରକାଶକ ମୋର ଅନେକ ବହି ଛାପିଛନ୍ତି, ଛାପୁଛନ୍ତି ବି ଏବେ। କିନ୍ତୁ ଭୁବନେଶ୍ୱରରେ ଯେଉଁ ପ୍ରକାଶକମାନେ ଟିକେ ରହିଯାଉଛନ୍ତି, ସେମାନେ ଅନ୍ତତଃ ପକ୍ଷେ ସେମାନଙ୍କ ଅପେକ୍ଷା ଟିକେ ପ୍ରଚାର ପ୍ରସାର କରାଉଛନ୍ତି ଲେଖକମାନଙ୍କର। ତେଣୁ ଭୁବନେଶ୍ୱର ପ୍ରକାଶକମାନଙ୍କୁ ଧନ୍ୟବାଦ ଦେବା କଥା। ଧନ୍ୟବାଦ ଦେବା ଦେବା କଥା। କଥା। ଯାହା ବି ସେମାନେ ନିଜ ଭିତରେ ଥିବା ଚେଷ୍ଟା କରୁଛନ୍ତି ସେମାନେ। ହଁ ସାର୍, ଆପଣ ଯଦି ଲେଖକ ନ ହେଇଥାନ୍ତେ? ମୁଁ ତ ଆପଣଙ୍କୁ ପ୍ରଥମରୁ କହିଛି, ମୁଁ ଲେଖକ ହେଇନଥିଲେ ମୁଁ ପ୍ରକୃତରେ ବହୁତ ଅଳସୁଆ। ମୁଁ ଲେଖକ ହେଇନଥିଲେ କେବଳ ଶୋଇଥାନ୍ତି ଆଉ ପିଲାମାନଙ୍କ ସହିତ ମଜା କରିବା, ଥଟ୍ଟା କରିବା। ମୋତେ ମମତା, ମୋ ପତ୍ନୀ, ଭାରି ସିରିୟସ୍। ସିଏ ବୋଧେ ଘରେ ଟୋଟାଲ୍ ତିନି ଚାରି ପଦ କଥା କହୁଥିବେ ଗୋଟେ ଦିନ ଭିତରେ। କେବେ ଦ୍ୱନ୍ଦ୍ୱ ହୁଏନି? ସେ ଜଣେ କଥା କହିଲେ ତ ଦ୍ୱନ୍ଦ୍ୱ ହେବ। ସେ ଯେ ଟୋଟାଲ୍ ଚୁପ୍ ରହିବେ, କ'ଣ କ'ଣ ଦ୍ୱନ୍ଦ୍ୱ ହେବ? ହଁ, ସେ କେବଳ ରାଗନ୍ତି। ମୋତେ ଲାଗୁଛି ପୃଥିବୀରେ ସେ କେବଳ ରାଗନ୍ତି ମୋ ଉପରେ। ଆଉ ମୁଁ ବି ଡରେ ତାଙ୍କୁ ବହୁତ ଜୋରେ, କାରଣ ମୋତେ ଅଶାନ୍ତି ଟିକେ ଭଲ ଲାଗେନି ବୋଲି ମୁଁ ଡରେ। କିନ୍ତୁ ମୋର ସେ ଜାଣିଛନ୍ତି, ମୁଁ କିଛି ସିରିୟସଲି ନିଏନି। I never take anything seriously. ଲେଖାକୁ ବି ନିଏନି। ମୁଁ ସବୁବେଳେ ମୋ ପିଲାମାନଙ୍କ ସହିତ ମଜା ଥଟ୍ଟା କରିକି ବଞ୍ଚିବାକୁ ଚାହେଁ। ଆଉ ମୁଁ କହିଛି ପ୍ରଥମରୁ ଆପଣଙ୍କୁ, ମୁଁ ଯଦି ଲେଖକ ହେଇନଥାନ୍ତି, ପ୍ରାଧ୍ୟାପକ ହେଇନଥାନ୍ତି, ମୁଁ ଏବେ ଧାନ ରୋଉଥାନ୍ତି ବିଲରେ, ନହେଲେ ଧାନ କାଟିଥାନ୍ତି। ସାର୍, ଆଶା କରିବି ଆପଣଙ୍କର ଯେଉଁ ନୂଆ ବହିଟି ଆସୁଛି, ନଖ ଗଛ, ସେ ବହୁତ ପାଠକୀୟତା ପାଉ ଏବଂ ଆଉ ତାକୁ ଚାରି ପାଞ୍ଚଟି ବହି ସମସ୍ତେ ବି ଆସୁଛି। ଆଉ ବୋଧେ ଛଅଟି ଖଣ୍ଡେ ବହି ଆସିବ ଏଇ ପାଖାପାଖି। ତାର ଏକ ଉନ୍ମୋଚନ ପର୍ବ ଆମେ ରଖିଛୁ। କିଛି ଲେଟ୍ରେ ଆସିବ, ଯଦି ହେଇପାରିବନି, ନହେଲେ ପାଞ୍ଚଟା ବହି ତ ଗୋଟେ ଉନ୍ମୋଚନ ପର୍ବରେ ସାମିଲ ହେବ। ତେଣୁ ଭଗବାନ କରନ୍ତୁ ଆପଣମାନଙ୍କର ସଦିଚ୍ଛା ଥାଉ। ଆପଣମାନେ ମୋ ସାନ ଭଉଣୀ ଭଳିଆ। ଆପଣମାନେ ଆମକୁ ମନେ ରଖିଛନ୍ତି ବା ପଢ଼ିଛନ୍ତି, ଜାଣିଛନ୍ତି କିଛି, ଜଣେ ଦୁଇ ଜଣ ପାଠକରେ ମଧ୍ୟ ମୁଁ ସନ୍ତୁଷ୍ଟ। ମୋର ଗୁଡ଼ାଏ ପାଠକ ଦରକାର ନାହିଁ। ଜଣେ କ୍ୱାଲିଟେଟିଭ୍ ପାଠକ ହେଇଗଲେ ବି ସନ୍ତୁଷ୍ଟ ମୁଁ। ସାର୍, ବହି ଗୁଡ଼ିକ ବହୁତ ଆଦର ପାଉ ଏବଂ ଆପଣଙ୍କ ଲେଖା ଏମିତି ଜାରି ରହୁ। ଆପଣ ଯେଉଁ ଇତିହାସକୁ ନେଇକି ଲେଖି ନାହାନ୍ତି, ଯେଉଁ ଅବଶିଷ୍ଟି ରହିଛି, ମୋର ଅପେକ୍ଷା ରହିବ ତାକୁ ନେଇକି ଶୀଘ୍ର ଗୋଟେ ବହି ଆସୁ। ଆଜି ଆପଣଙ୍କ ସହିତ କଥାବାର୍ତ୍ତାଟି ବହୁତ ଭଲ ଲାଗିଲା ଆଉ ମୁଁ ଆପଣଙ୍କୁ ପାଖରୁ ଆହୁରି ଅନ୍ତରଙ୍ଗ ଭାବରେ ଜାଣିଲି। ଆପଣଙ୍କ ଭିତରେ ଥିବା ସେ କୋମଳ ମଣିଷଟିକୁ ମୁଁ ବୁଝିପାରିଲି, ମୁଁ କିଛି ସଂସ୍ପର୍ଶରେ ପାଇ ତ ମୋତେ ଆଉ ଭଲ ଲାଗିଲା। ଅହଙ୍କାରୀ ଆଉ ଗର୍ବୀ ନୁହଁ ବୋଲି ଯାଉ ଆପଣ କହିଲେ, ସେ ଲୋକମାନେ ବି ଜାଣନ୍ତୁ। ଆଶା କରୁଛି ଆମ ସମସ୍ତଙ୍କ ପ୍ରିୟ ଅନିଲ ପାଢ଼ୀଙ୍କ ସହିତ ଯେଉଁ ସାହିତ୍ୟ ଆଲୋଚନାଟି କଲେ, ଆପଣ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ନମସ୍କାର ସାର୍, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ।